ସର୍ବନାଶ ହୋଇଗଲା ସବୁକିଛି, ଉଜୁଳିଗଲା ସବୁ ସ୍ୱପ୍ନର ସମ୍ଭାର। କାରଣ ଆଉ ନାହିଁ ପରିବାରର ସେହି କୁଳନନ୍ଦନ। ପୁଅ ଜ୍ୟୋତିପ୍ରକାଶ ଉରଫ ରାଜାର ପ୍ରାଣ ନେଇଗଲା ସେହି ମୁକୁଳା ଡ୍ରେନ। ଯେଉଁ ସମୟରେ ଗତକାଲି ଟ୍ୟୁସନ ପାଇଁ ଘରୁ ବାହାରି ଯାଇଥିଲା ରାଜା, ଆଜି ତା ମରଶରୀର ସ୍ୱର୍ଗଦ୍ୱାରରେ। କାହାର ବା ଧୈର୍ଯ୍ୟ ରହିବ, କାହାକୁ ବା କିଏ ସମ୍ଭାଳିବ? ଲୁହ ଆଉ କୋହରେ ଭାସି ଯାଉଛି ବରମୁଣ୍ଡା ପାଲାମଣ୍ଡପ ସାହିର ଘର ପରିବାର। ଗତକାଲି ଏବଂ ଆଜି ଅଗ୍ନିଶମ ବାହିନୀର ନିରନ୍ତର ଅପରେସନ ପରେ ଆଜି ସକାଳ ପ୍ରାୟ 9:30 ମିଳିଛି ମୃତଦେହ। ଏ ହେଉଛି ସେହି ଡୁମୁଡୁମା ନିକଟ ପଞ୍ଚସଖା ନଗରର 8 ମୁଖ୍ୟ ନାଳ, ଯେଉଁଠୁ ରାଜାର ମିଳିଛି ମୃତଦେହ। ମୃତଦେହକୁ ଉଦ୍ଧାର ପରେ ସିଧାସଳଖ ନିଆଯାଇଥିଲା ଭୁବନେଶ୍ୱର ଏମ୍ସ। ସେଠାରେ ରାଜାର ମୃତଦେହକୁ ଚିହ୍ନଟ କରିଥିଲେ ତା ମାଉସୀ। ଯେହେତୁ ଦିନ 2:00 ଆଜି ସକାଳ 8 ପର୍ଯ୍ୟନ୍ତ ପଡ଼ିଛି, ସିଏ ମରିଯାଇଛି ଆଉ। ରବିବାର ଅପରାହ୍ନ ପ୍ରାୟ 2:00 ଶତାବ୍ଦୀ ନଗର ଲେନ୍ 7 ସ୍ଥିତ 8A ନାଳରେ ପଡ଼ି ନିଖୋଜ ହୋଇଯାଇଥିଲା 15 ରାଜା। ପ୍ରଖର ବେଗରେ ବର୍ଷା ଜଳ ଛୁଟୁଥିବା ନାଳରେ ସାଇକଲ ସହ ରାଜା ଖସି ପଡ଼ିଥିଲା। ବର୍ତ୍ତମାନ ଆମେ ସେହି ଲୋକେସନରେ ରହିଛୁ ଯେଉଁ ସ୍ଥାନରେ ଗତକାଲି ଘଟଣାଟି ବା ଦୁର୍ଘଟଣାଟି ଘଟିଯାଇଥିଲା ଆପଣଙ୍କୁ କହିବି, ଏବଂ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛି ମୁଁ ଆପଣ ଦେଖିଯାଉଛି ଆମେ, ତା ଭିତରେ ପାଖାପାଖି 1500 ଯେଉଁ ଡ୍ରେନ୍ ରହିଥିଲା ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍, ସେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଭିତରେ ଗତକାଲି ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ଖୋଜାଖୋଜି କରିଥିଲେ, ଯେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ରାଜାର ନିଖୋଜ ନେଇ ବିଜୁଳି ବେଗରେ ବ୍ୟାପି ଯାଇଥିଲା ଖବର। ଏଭଳି ଦୁର୍ଭାଗ୍ୟଜନକ ଖବର ପାଇ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଘର ପରିବାର। ତାହାରି ଭିତରେ ରାଜାର ସାନ ଭାଇ ତଥା ଏହି ଅବୋଧ ଶିଶୁଟିଏ ମା ଆଖିରୁ ଲୁହ ପୋଛିବାର ଦୃଶ୍ୟ ଦୋହଲାଇ ଦେଉଥିଲା ସମସ୍ତଙ୍କୁ। ତେଣେ ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ। ଅପରେସନରେ ସାମିଲ ହୋଇଥିଲେ ସ୍ଥାନୀୟ ଯୁବକ। ଅପରାହ୍ନରୁ ରାତି ହୋଇଗଲା ସିନା ମିଳିନଥିଲା ରାଜାର ପତ୍ତା। ଶେଷରେ ରାତି ହେବାରୁ 10:30 ପରେ ବନ୍ଦ ରଖାଯାଇଥିଲା ଉଦ୍ଧାର କାର୍ଯ୍ୟ। ତଥାପି ବିଳମ୍ବିତ ରାତି ଯାଏଁ ସ୍ଥାନୀୟ ଲୋକେ ଲାଗି ପଡ଼ିଥିଲେ ବି କୌଣସି ଖୋଜ ଖବର ପାଇନଥିଲେ। ଏହାପରେ ଅଗ୍ନିଶମ ବାହିନୀର 5 ଟିମ୍ ଆରମ୍ଭ କରିଥିଲେ ମିଶନ। ଶେଷରେ ପ୍ରାୟ 2.5 ଘଣ୍ଟା ପରେ ପଞ୍ଚସଖା ନଗରର 8 ମୁଖ୍ୟ ନାଳରେ ଶବ ଭାସୁଥିବା ଖବର ପାଇ ପହଞ୍ଚିଥିଲା ଅଗ୍ନିଶମ ଟିମ୍। ଆଉ ସେଠାରୁ ଡେଡ୍ବଡିକୁ ଉଦ୍ଧାର କରି ପ୍ରଥମେ ଏମ୍ସ ଓ ପରେ ଘରକୁ ଅଣାଯାଇଥିଲା। ସେହି ସମୟରେ ଜନସମୁଦ୍ର ପାଲଟି ଯାଇଥିଲା ଶତାବ୍ଦୀ ନଗର। ଏଣେ ଚେତାଶୂନ୍ୟ ହୋଇ ପଡ଼ୁଥିଲେ ପୁଅକୁ ହରାଇଥିବା ପରିବାରର ସଦସ୍ୟମାନେ। ଗୋଟେ ପ୍ରୋଜେକ୍ଟ ନେଇକି ଆସିବି, 5 ଭିତରେ ମୁଁ ପଳେଇ ଆସୁଛି, ଆଉ ବାପାଙ୍କୁ ତୁ ଜଣା ନା, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚୁ। କହିଦେଇକି ସାଙ୍ଗେ ସାଙ୍ଗେ ଜଷ୍ଟ ବାହାରିକି ଯାଇଛି। ବର୍ଷାରେ ଯେଉଁ ପାଣି ଆସିଛି ସିଏ ତାର ଯାଇଛି, ଯେତେବେଳେ ଲୋକ କହିବା କଥା ଯାହା ସେଠି ଦେଖିଛନ୍ତି କହୁଛନ୍ତି ଯେ ରୋଡ୍ ଯେଉଁ କେନାଲଟା ଯେତେବେଳେ ଡ୍ରେନ୍ଟା କ୍ରସ୍ କରିଛି ସେଠି କ'ଣ ପାଣି ଥିଲା, ଡରିକି ଜଷ୍ଟ ପାଦ ଯେତେବେଳେ ଆଗକୁ ବଢ଼େଇଛି ପାଣି ଜୋରରେ ସିଏ ତାକୁ ଭସେଇ ନେଇଛି ଡ୍ରେନ୍ ଭିତରୁ। ଶତାବ୍ଦୀ ନଗର ଲେନ୍ 7 ସ୍ଥିତ 8A ନାଳରୁ ପଞ୍ଚସଖା ନଗରର 8 ମୁଖ୍ୟ ନାଳର ଦୂରତା ପ୍ରାୟ 7 କିଲୋମିଟର। ତେବେ ଏତେ ଦୂର ଯାଏ କେମିତି ରାଜାର ମୃତଦେହ ଭାସି ଆସିଲା ଏବଂ ଗତକାଲି କାହିଁକି ତୁରନ୍ତ ଉଦ୍ଧାର କରାଗଲା ନାହିଁ ବୋଲି ପ୍ରଶ୍ନ କରିବା ସହ ବ୍ୟବସ୍ଥା ଉପରକୁ ଦାୟୀ କରିଛନ୍ତି ଜ୍ୟୋତିଙ୍କ ପରିବାର ଲୋକେ। ସିଏ 2:00 ଖୋଜିକି ଯଦି ସିଆଡ଼େ ଯାଇଥାନ୍ତେ, ଏଇଠି ନ ଖୋଜିଥାନ୍ତେ, ତାହେଲେ ରାଜାକୁ କାଲି ପାଇଥାନ୍ତେ, ତାହେଲେ ମୋ ପିଲା ଜୀବଦରେ ମିଳିଥାନ୍ତା। ସକାଳ ପାଇଲେ ଖୋଜିବୁ ବୋଲି ରାତିରେ ତ କିଛି ମିଳିବନି, ସେମିତି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନଥିଲା। ସକାଳେ ଖୋଜିଲେ ମିଳିଯିବ ଭାବିକି 5:15 ଆମେ ମାନେ ସର୍ଚ୍ଚ କରିବା ପାଇଁ ଆମର ସବୁ ଟିମ୍ ରେଡ଼ି କରିକି 6:00 ରେସ୍କ୍ୟୁ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। 2-3 ଘଣ୍ଟା ଖୋଜିଲା ପରେ ସେ କେନାଲର ସେପଟ ସାଇଡ଼୍ରେ ସେ ପିଲାକୁ ପାଇଥିଲୁ। ରାଜଧାନୀର ଛାତି ଉପରେ ଏଭଳି ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଜୋସ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଅରିନ୍ଦମ ଦାସ ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।